ନମସ୍କାର ବନ୍ଧୁଗଣ। ଭୁବନେଶ୍ୱରର ଛାତି ଉପରେ ଛିଡ଼ା ହୋଇଥିବା ଏହି ଦୁଇଟି ପାହାଡ଼ କେବଳ ପଥରର ଗଦା ନୁହେଁ, ଏହା ହେଉଛି ଓଡ଼ିଶାର 2000 ବର୍ଷ ତଳର ଜୀବନ୍ତ ଇତିହାସ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର ସେହି ଅଜଣା କାହାଣୀ, ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣି ନଥିବେ। ଏହି ଗୁମ୍ଫାଗୁଡ଼ିକୁ କିଏ ନିର୍ମାଣ କରିଥିଲେ ଏବଂ ହାତୀ ଗୁମ୍ଫା ଶିଳାଲିପିରେ କ'ଣ ଲେଖା ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଦେଖୁଛନ୍ତି ବ୍ରେନ୍ ବାଇଟ୍ ଏଆଇ। ସମୟ ଥିଲା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। କଳିଙ୍ଗର ମହାମେଘ ବାହନ ବଂଶର ସବୁଠାରୁ ଶକ୍ତିଶାଳୀ ସମ୍ରାଟ ଥିଲେ ଖାରବେଳ। ଜୈନ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଏବଂ ଜୈନ ସନ୍ନ୍ୟାସୀମାନଙ୍କ ବିଶ୍ରାମ ପାଇଁ ସମ୍ରାଟ ଖାରବେଳ ଏହି ପାହାଡ଼କୁ କାଟି ଗୁମ୍ଫା ନିର୍ମାଣ କରିଥିଲେ। ଏହି ଦୁଇ ପାହାଡ଼କୁ ପୂର୍ବରୁ କୁମାରୀ ପର୍ବତ ବୋଲି କୁହାଯାଉଥିଲା। ଏବେ ଆସନ୍ତୁ ଜାଣିବା ଉଦୟଗିରି ବିଷୟରେ। ଏଠାରେ ମୋଟ 18ଟି ଗୁମ୍ଫା ରହିଛି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ହାତୀ ଗୁମ୍ଫା। ଏହି ଗୁମ୍ଫାରେ ଥିବା ଶିଳାଲିପି ଭାରତର ଇତିହାସରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏଥିରେ ସମ୍ରାଟ ଖାରବେଳଙ୍କ 13 ବର୍ଷର ଶାସନ କାଳର ବିବରଣୀ ବ୍ରାହ୍ମୀ ଲିପିରେ ଖୋଦେଇ ହୋଇଛି। କୁହାଯାଏ, ଏହି ଲେଖା ନଥିଲେ ଆମେ ହୁଏତ ଖାରବେଳଙ୍କ ବୀରତ୍ୱ ବିଷୟରେ କିଛି ବି ଜାଣିପାରି ନଥାନ୍ତେ। ଉଦୟଗିରିର ଅନ୍ୟ ଏକ ଆକର୍ଷଣ ହେଉଛି ରାଣୀ ଗୁମ୍ଫା। ଏହା ଏକ ଦୋତାଲା ଗୁମ୍ଫା। ଏହାର କାନ୍ଥରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ, ନୃତ୍ୟରତ ମହିଳା ଓ ଯୁଦ୍ଧର ଦୃଶ୍ୟ ସେହି ସମୟର କଳା ଓ ସଂସ୍କୃତିର ପରିଚୟ ଦିଏ। ବିଶ୍ୱାସ କରାଯାଏ ଯେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ଆୟୋଜିତ ହେଉଥିଲା। ଉଦୟଗିରିର ଠିକ୍ ସାମ୍ନାରେ ରହିଛି ଖଣ୍ଡଗିରି। ଏଠାରେ 15ଟି ଗୁମ୍ଫା ରହିଛି। ଏହି ପାହାଡ଼ର ଶୀର୍ଷରେ ଏକ ଜୈନ ମନ୍ଦିର ମଧ୍ୟ ଅଛି। ଖଣ୍ଡଗିରିର ଗୁମ୍ଫାଗୁଡ଼ିକ ମୁଖ୍ୟତଃ ଜୈନ ସାଧୁମାନଙ୍କ ରହିବା ପାଇଁ ଉଦ୍ଦିଷ୍ଟ ଥିଲା। ଏଠାରେ ଥିବା ଅନନ୍ତ ଗୁମ୍ଫା ଏବଂ ନବମୁନି ଗୁମ୍ଫା ନିଜର ସ୍ୱତନ୍ତ୍ର କାରୁକାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଆଶ୍ଚର୍ଯ୍ୟର କଥା ହେଲା, ସେହି ସମୟରେ ବିନା କୌଣସି ଆଧୁନିକ ମେସିନ୍ ସାହାଯ୍ୟରେ କିପରି ଏତେ ବଡ଼ ବଡ଼ ପଥର କାଟି ଏମିତି ନିଖୁଣ ଗୁମ୍ଫା ତିଆରି କରାଯାଇଥିଲା? ଏହାର ଡ୍ରେନେଜ୍ ସିଷ୍ଟମ୍ ଏବଂ ପବନ ଚଳାଚଳ ବ୍ୟବସ୍ଥା ଆଜିର ଇଞ୍ଜିନିୟରମାନଙ୍କୁ ମଧ୍ୟ ଚକିତ କରେ। ବନ୍ଧୁଗଣ, ଖଣ୍ଡଗିରି ଓ ଉଦୟଗିରି ଆମ ଓଡ଼ିଶାର ଅସ୍ମିତା। ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ତେବେ ଏହି ସ୍ଥାନ ବୁଲିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଆଜିର ଏହି ତଥ୍ୟ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଏମିତି ଆହୁରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ବ୍ରେନ୍ ବାଇଟ୍ ଏଆଇକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।